ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ, ସକଳ କାର୍ଯ୍ୟେଷୁ ମାଧବଂ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କାଳିଆ ଶାନ୍ତ, ଜୟ ବଳିଆର ଭୁଜ। ଶ୍ରୀକ୍ଷେତ୍ର ପୁରୀରୁ ଅନିତ ଦୂର, 12 ମାଇଲ ଦୂର, ଗାଁ ନାଁ ହେଉଛି କାଣ୍ଡଗଦା। ଶୁଣିଥିବେ ଆପଣମାନେ, କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ 12 ମାଇଲ ଦୂର ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ଏ କାଣ୍ଡଗଦା ମନେଇ ସାହୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପୁରାଣ ଓଡ଼ିଆରେ ଶ୍ରୀମଦ ଭାଗବତ ଶ୍ରୀ ଜଗନ୍ନାଥ ଦାସ ଯେତେବେଳେ ଲେଖି ସାରିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପଢ଼େଇଲେ, ଦେଖେଇଲେ, ଏବଂ ସେଇଠି ମହାପ୍ରଭୁ ନିର୍ଦ୍ଦେଶ କରିଥିଲେ ଭକ୍ତ ଜଗନ୍ନାଥ ଦାସଙ୍କୁ ଯେ ଜଗନ୍ନାଥ ଦାସେ, ତୁମେ ଏ ଭାଗବତକୁ ଟିକିଏ କିଛି ଛାଡ଼ି ଯାଇଛ, ତୁମେ ଏ ଭାଗବତକୁ ନେଇ କାଣ୍ଡଗୋଦା ମନେଇ ସାହୁଙ୍କ ନିକଟକୁ ଯାଅ ଏବଂ କାଣ୍ଡଗୋଦା ମନେଇ ସାହୁ ଏହାର ସଂଶୋଧନ କରିବେ, ଏହାକୁ ପରିପୂର୍ଣ୍ଣ କରିବେ। ଜଗନ୍ନାଥ ଦାସ ମୁଣ୍ଡରେ ମୁଣ୍ଡେଇ ଭାଗବତ ହୋଇ ଯାଇ ପହଞ୍ଚିଗଲେ ଶ୍ରୀ ମନେଇ ସାହୁଙ୍କ ନିକଟରେ। ଯାଉ ଯାଉ ଦେଖିଲେ ଗୋଟେ ବିଲରେ ହଳ କରୁଛନ୍ତି ମନେଇ ସାହୁ, ଏବଂ ଏକ ଆଶ୍ଚର୍ଯ୍ୟ କଥା ଦେଖିଲେ ଯେ ଯୁଆଡ଼େ ଯୁଆଡ଼େ ଖରା ହେଉଛି, ଯୁଆଡ଼େ ଯୁଆଡ଼େ ମନେଇ ସାହୁ ଯାଉଛନ୍ତି, ଆପେ ଆପେ ତାଙ୍କ ମୁଣ୍ଡ ଉପରେ ଛାଇ ବୁଲୁଛି। ଏହା ଦେଖି ଜଗନ୍ନାଥ ଦାସ ଆଶ୍ଚର୍ଯ୍ୟ ହେଲେ, ଏତେ ବଡ଼ ଖରା, ଇଏ ମଣିଷ ଜଣକ କିଏ? ଏବଂ ସେଇଠି ଯାଇ ପଚାରିଲେ ଯେ ଆଜ୍ଞା, ମନେଇ ସାହୁଙ୍କ ଘର କୋଉଠି? ଭକ୍ତ ମନେଇ ସାହୁ କୋଉଠି ରୁହନ୍ତି? ମନେଇ ସାହୁ ଟିକେ ଜଗନ୍ନାଥ ଦାସଙ୍କୁ ଦେଖି ହସିଦେଲେ। ବିଲରୁ ଆଜ୍ଞା ଗାମୁଛାରେ ଗାମୁଛା ହେବ କଙ୍କଡ଼ା ବାନ୍ଧିଲେ। ସେ କଙ୍କଡ଼ାକୁ ନେଇ ନିଜ ଧର୍ମପତ୍ନୀକି ଦେଲେ ରୋଷେଇ କରିବା ପାଇଁ। ମନେଇ ସାହୁଙ୍କ ଧର୍ମପତ୍ନୀ ରୋଷେଇ କଲେ। ଜଗନ୍ନାଥ ଦାସଙ୍କୁ ଯେତେବେଳେ ସେ ଖାଦ୍ୟ ବାଢ଼ିଦେଲେ, ଜଗନ୍ନାଥ ଦାସ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଏ ଖାଦ୍ୟ ଗ୍ରହଣ କରିବିନି, ମୁଁ ମହାପ୍ରଭୁଙ୍କର ପରମ ଭକ୍ତ। ନା, ନାଇଁ ନାଇଁ, ତୁମେ ଆକୁ ଖାଇବାକୁ ପଡ଼ିବ। ତୁମେ ଯେ ପର୍ଯ୍ୟନ୍ତ ନ ଖାଇବ ସେ ପର୍ଯ୍ୟନ୍ତ ମୁଁ ତୁମ ଭାଗବତକୁ ପରିପୂର୍ଣ୍ଣ କରିବି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ସମର୍ପଣ କରିଦେଲେ, ତାହା ଆପେ ଆପେ ମହାପ୍ରସାଦରେ ପରିଣତ ହୋଇଗଲା ଏବଂ ଜଗନ୍ନାଥ ଦାସ ତାକୁ ସେବନ କଲେ। ସେଇଦିନଠାରୁ ଜଗନ୍ନାଥ ଦାସଙ୍କର ସେ ଭାଗବତ ପଛରେ ଶ୍ରୀମଦ ବୋଲି ଗୋଟେ ଶବ୍ଦ ଲଗେଇଥିଲେ, ଯାହାର ନାଁ ହେଲା ଶ୍ରୀମଦ ଭାଗବତ। ହେ ମୋର ମା ବାପା ମାନେ, ମୁଁ ଆଜି ମନେଇ ସାହୁଙ୍କ କଥା କହିବାର କାରଣ, ଗୋଟିଏ ଦିନ ମନେଇ ସାହୁ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖିଲେ ଗୋଟେ ପୋଖରୀ କୂଳରେ ଗୋଟେ ବଗଟିଏ କଣ୍ଟା ଢୋକି ଦେଇଛି ଏବଂ ତଣ୍ଟି ଭିତରେ ମାଛ କଣ୍ଟାଟି ଲାଗିଛି। ବଗଟି ବିଚରା ବହୁତ କଷ୍ଟ ପାଉଛି, ବହୁତ ଦୁଃଖ ପାଉଛି, ମରିବାକୁ ପଡ଼ିଲାଣି, ଛଟପଟ ହେଉଛି। ଭକ୍ତ ମନେଇ ସାହୁ ସେ ବଗର ଦୁଃଖ ଆଉ ସହିପାରିଲେନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ମହାପ୍ରଭୁ, ଜନ୍ତୁଟି କେତେ କଷ୍ଟ ପାଉଛି, ତା ତଣ୍ଟିରୁ କଣ୍ଟାଟି କାଢ଼ି ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରୁ କରୁ ଶୂନ୍ୟବାଣୀ ହେଲା ଭକ୍ତ ମନେଇ ସାହୁଙ୍କୁ ଯେ ମନେଇ ସାହୁ, ତୁମେ ତୁମ ଗାଁ ନାଁକୁ 3 ଥର ଏବଂ ତମ ନାଁକୁ 3 ଥର ତା ଆଗରେ କହିଦିଅ, ଦେଖିବ ଆପେ ଆପେ ତଣ୍ଟିରୁ କଣ୍ଟା କୁଆଡ଼େ ଖସିକିରି ପଳେଇବ। ହେ ମୋର ଭକ୍ତମାନେ, କାଣ୍ଡଗୋଦା ମନେଇ ସାହୁ, ସେଇ କାଣ୍ଡଗୋଦାର ସେଇ ଭକ୍ତ ମନେଇ ସାହୁ ସେ ବଗ ନିକଟରେ କହିଲେ, ମା ବାପାମାନେ ମନେ ରଖିବେ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଯେମିତି 3 ଥର କହିଛନ୍ତି, ଆପେ ଆପେ ମନେଇ ସାହୁଙ୍କ କଥାରେ ବଗର ତଣ୍ଟିରୁ କଣ୍ଟା ଖସି କୁଆଡ଼େ ଚାଲିଗଲା। ସେଇଦିନଠାରୁ ଗୋଟେ ଲୋକପ୍ରଥା ପ୍ରଚଳନ ହେଲା। ଆଜି ପର୍ଯ୍ୟନ୍ତ ଛୋଟ ପିଲାମାନଙ୍କର ହଉ ବା ଆମମାନଙ୍କର ହଉ, ଯାହାର ତଣ୍ଟିରେ କଣ୍ଟା ଲାଗିବ ତାରି ଆଗରେ କହିଦେବେ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଦେଖିବେ ଆପେ ଆପେ ସେ ତଣ୍ଟିରୁ କଣ୍ଟା କୁଆଡ଼େ ପଳେଇବ। ଏ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ଅପାର କୃପା। ଭକ୍ତ ମନେଇ ସାହୁ ଚାହିଁଲେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଆଉ ଶ୍ରୀମନ୍ଦିର ଯାଇ ଦର୍ଶନ କରିପାରିବି ନାହିଁ, ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରିବି। କାଣ୍ଡଗୋଦା ନିକଟରେ ଏକ ନଦୀ, ଭାର୍ଗବୀ ନଦୀରେ ମହାପ୍ରଭୁଙ୍କୁ ସୁମରଣା କରିବାରୁ ସେ ନଦୀରେ ଗୋଟେ କାଠଗଣ୍ଡି ଭାସିକିରି ଆସିଲା। ଗାଁ ଲୋକ ଯେତେ ଯାଇ ସେ କାଠଗଣ୍ଡିକି ଟେକି ଆଣିବା ପାଇଁ ଚେଷ୍ଟା କଲେ, କେହି ଟେକିକି ଆଣିପାରିଲେନି। କିନ୍ତୁ ଏକୁଟିଆ ମନେଇ ସାହୁ ଗୋଟିଏ କାଖରେ ଜାକି ନିଜ ଭକ୍ତି ସାହାଯ୍ୟରେ ସେ କାଠଗଣ୍ଡିକୁ, ସେ ଦାରୁକୁ ଆଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଚିତ୍ର ରୂପକୁ ତା ଦେହରେ ପ୍ରତିଫଳନ କରି ତାକୁ ପ୍ରତ୍ୟେକ ଦିନ ଗାଁରେ ରଖି ପୂଜା କରି ସେଇଠି ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରି ନିଜର କାଳତିପାତ କଲେ। ଶେଷ ନିଶ୍ୱାସ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ସୁମରଣା କରି ଶେଷ ନିଶ୍ୱାସ ତ୍ୟାଗ କଲେ। ଇଏ ଥିଲା କାଣ୍ଡଗୋଦା ମନେଇ ସାହୁ। ତଣ୍ଟିରୁ କଣ୍ଟା ଖସି ଯାଉ। ମନେ ରଖିବେ, ପିଲାମାନଙ୍କର କାର ତଣ୍ଟିରେ କଣ୍ଟା ଲାଗିଲେ 3 ଥର କହିଦେବେ, କାଣ୍ଡଗୋଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜଗବନ୍ଧୁ, ଜୟ ଜଗନ୍ନାଥ।